ଓଡ଼ିଶାରୁ କେବଳ ଜଣିଏ ମୁଁ ଯାହା ଓଡ଼ିଆ ଆର୍ଟିଷ୍ଟ ଅଛି ଆଉ ବର୍ତ୍ତମାନ କେହି ଏ ଶୋରେ ପାର୍ଟିସିପେଟ୍ କରିନାହାନ୍ତି କିନ୍ତୁ ଭଲ ରେସ୍ପନ୍ସ ଠିକ୍ ଅଛି ବହୁତ ଭଲ ଅଛି ହଁ ଠିକ୍ ଅଛି ଇନକ୍ୱାରି ବି ଭଲ ଲୋକ ଆପ୍ରିସିଏସନ୍ ବି ବହୁତ କରିଛନ୍ତି କାମ ଉପରେ ମୋଷ୍ଟ ଅଫ୍ ଅଲ୍ ଆଇ ଆମ୍ ସାଟିସ୍ଫାଇଡ୍ ୱିଥ୍ ଦିସ୍ ଓଡ଼ିଶା ହଁ ଓଡ଼ିଶା କଳା ସଂସ୍କୃତି ସବୁବେଳେ ଓଡ଼ିଶା କଳା ସଂସ୍କୃତିକୁ ହିଁ ରଖିବା ପାଇଁ ଏ କାମ କରିଚାଲିଛୁ ସ୍ପେସିଆଲି କାମରେ କାଲି ଓଡ଼ିଶା ନୁହେଁ ପୁରା ଭାରତର କଲଚର ଆର୍ଟ ତାକୁ ନେଇକି ମୋ ସବଜେକ୍ଟ ଗୁଡ଼ା ବି ସବୁ ସେଭଳିଆ ନେଚର ସେଇ ଜିନିଷକୁ ନେଇକି ସେଇଟାକୁ ମୁଁ କରେ ସ୍ପେସିଆଲି କଲଚର ହଁ ନନ୍ଦୀ ହଁ ନନ୍ଦୀ ଉପରେ ହଁ ଏ କାମଟା ବହୁତ ଆପ୍ରିସିଏସନ୍ ହେଇଛି ଟୋଟାଲ ଏକ୍ଜିବିସନ୍ରେ ବହୁତ ଆପ୍ରିସିଏସନ୍ ମିଳିଛି ଏ କାମକୁ ଆଉ ୟା ପାଇଁ ବାୟର ବି ବହୁତ ଜଣ ଆସିକି ପଚାରିକି ଯାଇଛନ୍ତି ଦେଖାଯାଉ କ'ଣ ହେଉଛି